ଠାକୁରଙ୍କର ଆବିର୍ଭାବ ଆମେ ବହୁତ ପୁରୁଣା କଥା ଶୁଣିଛୁ ନା। ଗାଁର ନାଁ ହେଲା ଶୋଭା, ସବୁ ସୁନ୍ଦର ଶୋଭା। 3-4 ଦିନ କୌଣସି ପ୍ରକାର ସେ ଗଲେ, ଠାକୁର ତାଙ୍କୁ ସ୍ୱପ୍ନାଦେଶ ହେଲେ ନୀଳକଣ୍ଠେଶ୍ୱର ଯେ ମୁଁ ତୋରି ଗାଁରେ ମୋ ଭାଇ ଅଛି। ନିଜେ ଗୋଟେ କୋଦାଳ ଧରିକି ଗୋଟେ ପୋଷା ମାରିଛନ୍ତି ଯେ ପ୍ରଭୁ ଆବିର୍ଭାବ ହେଲେ ଏବଂ ଶିବ ନାମେ ଅଛି ମୋକ୍ଷର ଦ୍ୱାର, ତାଙ୍କ ଧ୍ୟାନେ ମିଳେ ଶାନ୍ତି ଅପାର। ନମସ୍କାର। ଜଗତର ସମସ୍ତ ଦୁଃଖ ଓ କ୍ଲେଶ ଦୂର କରିଥାଏ ପ୍ରଭୁ ଶିବଙ୍କର ଭକ୍ତି। ତେବେ ଚାଲନ୍ତୁ, ଏହି ସୁନ୍ଦର ଉକ୍ତି ସହିତ ଆଜି ବୁଲିଯିବା ଆମ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଆମ ଗାଁ ଶୋଭା। ପ୍ରକୃତିର ପଣତ ମଧ୍ୟରେ ଅବସ୍ଥିତ ଗୋଟିଏ ସୁନ୍ଦର ଗାଁ ଶୋଭା। ନାମ ଯେପରି, ଗାଁ ମଧ୍ୟ ସେହିପରି ଶୋଭାମୟ। ସବୁ ଏଠି ସୁନ୍ଦର। ସକାଳର ହାଲୁକା ପବନ ଧାନ କ୍ଷେତର ଗନ୍ଧ ଛାଟିଯାଏ। ପକ୍ଷୀମାନଙ୍କର ମିଠା ଆଳାପ ମୋ ଗାଁକୁ ଜଗାଏ। ନିର୍ମଳ ଆକାଶ ତଳେ ଗାଁର ସବୁଜ ଶସ୍ୟ କ୍ଷେତ ମତୁଆଲା କରୁଥାଏ ପ୍ରକୃତି ରାଣୀକୁ। ମୋ ଗାଁର ଲୋକମାନେ ଭାରି ସରଳ ଓ ଆତିଥ୍ୟ ପରାୟଣ। ତାଙ୍କ ମନ ହସ ଯେପରି ପବିତ୍ର, ସେମିତି ମୋ ଗାଁ ମାଟି ବି ପବିତ୍ର। ପ୍ରକୃତି, ଶାନ୍ତି ଓ ମନୁଷ୍ୟତାକୁ ମିଶେଇ ଗଢ଼ିଛି ଏଇ ଗାଁ ଶୋଭା। ଯେଉଁଠି ପ୍ରକୃତି ଆସେ, ମନୁଷ୍ୟ ଶାନ୍ତି ପାଏ। ଏହି ଶାନ୍ତିକୁ ଆହୁରି ଦ୍ୱିଗୁଣିତ କରାଏ ଆମ ଗାଁର ଉତ୍ତରରେ ଥିବା ବାବା ଶୋଭନେଶ୍ୱରଙ୍କ ଭବ୍ୟ ମନ୍ଦିର। ଓಂ ନମୋ ବିଘ୍ନେଶ୍ୱରାୟ। ଖର୍ବସ୍ଥୂଳ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦରಂ ପ୍ରସ୍ୟନ୍ଦନ ଲୁବ୍ଧଂ ବ୍ୟାଲଳଂ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିର କରେ ସିନ୍ଦୁର ଶୋଭା। ବନ୍ଦେ ଶୌଳସୁତା ସୁତಂ ସିଦ୍ଧିପଦಂ କାମଦಂ ଶ୍ରୀମାନ ଗଣପତ୍ୟାଦି ପଞ୍ଚଦେବତାୟ ଶାମ୍ବ ସଦାଶିବ ଶୋଭନେଶ୍ୱର ଚରଣାରବିନ୍ଦେ କୋଟି କୋଟି ପ୍ରଣାମ। ଆମ ଏଇ ଶୋଭା ଗାଁରେ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ବାବା ଶୋଭନେଶ୍ୱର। କିନ୍ତୁ ବାବାଙ୍କ ଆବିର୍ଭାବକୁ ନେଇ ଜନଶ୍ରୁତି ଅନୁସାରେ ଯାହା ଜଣାଯାଏ, ଠାକୁରଙ୍କର ଆବିର୍ଭାବ ଆମେ ବହୁତ ପୁରୁଣା କଥା ଶୁଣିଛୁ। ଆମ ବାପା ଅଜା ମୁହଁରୁ ଯେତିକି ଶୁଣିଛୁ, ଇଏ ଗାଁର ଜଣେ ଭକ୍ତ ଶୋଭନୀ ସ୍ୱାଇଁ ବୋଲି ଥିଲେ। ସେ ନୀଳକଣ୍ଠ ସ୍ୱରକୁ ଯାଆନ୍ତି ପୂଜା କରିବା ପାଇଁ। ସେ ପ୍ରତିଦିନ ଯାଆନ୍ତି। ଦିନେ ବର୍ଷା ଇଏ ବଢ଼ି ପାଣି ହେଇଥିଲା। 3-4 ଦିନ କୌଣସି ପ୍ରକାର ସେ ଗଲେ, ଚତୁର୍ଥ ଦିନ ଯାଇପାରିଲେନି। ଗୋଟେ କଦଳୀ ଭେଳା କରିକି ଗଲେ। ପଞ୍ଚମ ଦିନ କଦଳୀ ଭେଳାକୁ ତାର ବୁଡ଼େଇ ଦେଲା, ସେ ଯାଇପାରିଲେନି। ତେଣୁ ସିଏ ଠାକୁରଙ୍କୁ ଡାକିଲେ, ପ୍ରଭୁ, ମୁଁ ତୋ ପାଦୁକ ନ ପାଇଲେ ଖାଇବିନି। ତେଣୁ 2 ଦିନ ଉପବାସ ରହିଲା ପରେ ଠାକୁର ତାଙ୍କୁ ସ୍ୱପ୍ନାଦେଶ ହେଲେ ନୀଳକଣ୍ଠେଶ୍ୱର ଯେ ମୁଁ ତୋରି ଗାଁରେ ମୋ ଭାଇ ଅଛି, ତେଣୁକୁ ତୁ ସେଠି ଖୋଳ। ଉତ୍ତର ପଟରେ ଗୋଟେ ଏଇଟା ଥିଲା, ଗୋଟେ ପୀଢ଼ ଭଳି, ସେଇଠି ଖୋଜା କଲା। ସାଙ୍ଗେ ସାଙ୍ଗେ ଖବର ଗଲା। ସେତେବେଳେ ରଜା, ବୁରିକିନା ରଜା ବୋଲି ଶୁଣାଯାଏ, ସେ ରଜା ଆସିଲେ, ଛିଡ଼ା ହେଲେ। ଖୋଳା ଚାଲିଲା, ଗାଁ ସାରା ଖୋଳିଲେ କିନ୍ତୁ ପାଇଲେନି। ଯେତେବେଳେ ରାଜା କହିଲେ, ତ କାହିଁକି ମିଛ କହିଲୁ, ତୋର ମୁଣ୍ଡ କଟା ହବ। ତେଣୁକରି ସିଏ କହିଲା, ହଉ, ମୁଣ୍ଡ ତ କଟା ହବ। ଶୋଭନୀ ସ୍ୱାଇଁ କୋଦାଳ ଧଇଲେ, ନିଜେ ଖୋଳିଲେ। ଖୋଳୁ ଖୋଳୁ ଗୋଟେ ପୋଛା ମାରିଛନ୍ତି ଯେ ଠାକୁର ବାହାରିଗଲେ, ଲିଙ୍ଗ ବାହାରିଲା। ଶୁଣାଯାଏ, ସେ ଲିଙ୍ଗ ଯେତେବେଳେ ରକ୍ତ ବୋହିଲା, ଆମେ ଶୁଣିଛୁ ଯେ ଶୋଭନେଶ୍ୱର ଯେଉଁ ଲିଙ୍ଗ, ସିଏ ବି ମଧ୍ୟ ଟିକେ ଖଣ୍ଡିଆ ଅଛି। ଶୋଭନ ସ୍ୱାଇଁଙ୍କ ନାଁ ହିସାବରେ ନାଁଟା ଦିଆହେଲା ଶୋଭନେଶ୍ୱର, ଯାହା ଜଣାଯାଏ। ତାପରେ ଯେହେତୁ ଠାକୁରଙ୍କ ନାଁ ଶୋଭନେଶ୍ୱର ହେଲା, କାଳକ୍ରମେ ନା ଗାଁର ନାଁ ହେଲା ଶୋଭା। ସବୁ ସୁନ୍ଦର ଶୋଭା, ସବୁ ଏଠି ସୁନ୍ଦର। ଶୋଭନେଶ୍ୱରଙ୍କ ମହିମା ଅନେକ। ବହୁତ ମାନସିକ ନେଇକି, ଯେମିତି ଗୋଟେ ସର୍ପାଘାତ ହେଲା କି କାହାର ପିଲା ଛୁଆ ହଉନି, ସେମାନେ ଅଧିକା ପଡ଼ିଛନ୍ତି, ତା ମଧ୍ୟ ସେ ସକ୍ସେସ୍ ହେଇଛନ୍ତି। ଜଣେ ସ୍ତ୍ରୀ ଲୋକ ଆସିକି ଅଧିକା ପଡ଼ିತಾರೆ, ତାଙ୍କର କୌଣସି ପିଲା ଛୁଆ ହଉନଥିଲେ। ସେ ଦିନ ଦିନ ଧରିକିରି ରହିଛନ୍ତି। ସେ ନାଁ ବି ପ୍ରକାଶ କଲେନି। ସଦା ସଦା ସର୍ବଦା, ମାନେ ସେତେବେଳେ ମାଟି ଘର ଥିଲା, ଠାକୁର କ'ଣ କରନ୍ତି, ନେଇକି ତାକୁ ବାହାରକୁ ଫୋପାଡ଼ି ଦିଅନ୍ତି। ତଥାପି କୁହେ ଯେ ମୁଁ ତୋ ପାଖକୁ ଆଇଛି ମାନେ ଫେରିବିନି। କିନ୍ତୁ ସେ ତାଙ୍କର ନୀତି ନିଷ୍ଠାପର ଭାବରେ ଥିଲା, ମୁଁ ତୋ ପାଖକୁ ଆଇଛି ମାନେ ଫେରିବି ନାହିଁ। ଏକ ମାସ ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ତାଙ୍କର ସନ୍ତାନ ବି ହେଲେ। ମାନେ ସେ ନିଜେ ଯେତେବେଳେ ଡିକ୍ଲାର କରି କହୁଥାନ୍ତି, କାହା ଆଖିରୁ ବି ଲୁହ ରହିବନି, କେତେ କଷ୍ଟ। ତେଣୁକରି ଏ ପ୍ରଭୁଙ୍କର ମହିମା ଅନେକ। ଯିଏ ଯେମିତି ଡାକିଛି, ସେ ସେମିତି ପାଇଛି। କୌଣସି ସର୍ପାଘାତ, ଯିଏ ଯୋଉଠି ନା ଥାଉ, ସେ ଏଠିକି ଆସିଛି, ଇଏ କୂଅର ପାଣି ଟିକେ ବାଜିଗଲେ ସେ ସକ୍ସେସ୍ ହେଇକି ଯାଇଛି। ମୁଁ ଏତିକି କହିବି ମୋ ପିଲାମାନଙ୍କୁ। ବହୁତ ଭବିଷ୍ୟତରେ ଯେଉଁ ପିଲାମାନେ ଆସିବେ, ସେମାନେ ନିଷ୍ଠାପର ଭାବରେ ଏ ଠାକୁରଙ୍କୁ ଡାକନ୍ତୁ, ସେ ନିଶ୍ଚିନ୍ତ ଭାବରେ ବୁଝିବେ। ଆଜିକାଲି ପିଲାମାନଙ୍କୁ ଓ ମାଆମାନଙ୍କୁ ସମସ୍ତଙ୍କୁ କହିବ ଅଛି ଯେ ଠାକୁର ଜିଅନ୍ତା ଠାକୁର। ଯେତେବେଳେ ନାଁ ଡକା ହେଉଛି ପ୍ରଭୁ ଶୋଭନେଶ୍ୱର ବୋଲି, ଆମର ଇଷ୍ଟ ଦେବତା, ସମସ୍ତଙ୍କ ମନରେ ଯିଏ ଯୋଉଠି ଥାଉ, ରାମେଶ୍ୱର ଯାଉ କି କନ୍ୟାକୁମାରୀ ଯାଉ କି ଯେକୌଣସି ଜାଗାକୁ ଯାଉ, ସେଠି ବି ହଠାତ୍ ପାଟିରୁ ବାହାରେ ମୋ ଶୋଭନେଶ୍ୱର। ତେଣୁ ସେ ଆମକୁ ଜଗିଛନ୍ତି, ସଦା ସର୍ବଦା ଆମ ଉପରେ ଲକ୍ଷ୍ୟ ରଖିଛନ୍ତି। ସମସ୍ତଙ୍କ ମନ ଏକ, ପ୍ରତି ସମୟରେ ସମସ୍ତଙ୍କ ମନରେ ଏକତା ଆସେ। ପଣା ସଂକ୍ରାନ୍ତି ବେଳକୁ ସମସ୍ତେ ଯିଏ ଯୋଉଠି ଥାଉ ନା କାହିଁକି, ସମସ୍ତଙ୍କ ମନ ଭାବ ପଳେଇ ଆସନ୍ତି। ଦିଲ୍ଲୀ, ବମ୍ବେ, ଯିଏ ଯୋଉଠି ଥାଉ କାହିଁକି, ସମସ୍ତେ ଆସନ୍ତି। ଏକତା ଭାବ ସମସ୍ତଙ୍କ ରୁହେ। ପ୍ରତି ଫଙ୍କସନରେ ବି ସମସ୍ତେ ସହଯୋଗ କରନ୍ତି। ଆପଣ ଯଦି ଏ ମନ୍ଦିରକୁ ଆସିବାକୁ ଚାହାନ୍ତି, କଟକରୁ କନ୍ଦରପୁରରୁ ହେଉଛନ୍ତି 66 କିଲୋମିଟର, ଜଗତସିଂହପୁର ହେଉଛନ୍ତି 26 କିଲୋମିଟର ଏ ଗାଁ। ଯଦି ପୁରୀରୁ ଆସିବାକୁ ଚାହୁଁଛନ୍ତି, ଶିଖର ଘାଟ ଦେଇକି ଆସିବେ, ମାନେ ମାଛଗାଁ ପଡ଼ିବ, ଗାରେଇ ମନ୍ଦିର ବି ସେପଟେ ପଡ଼ିବ। ସେପଟେ ଆସିଲେ ମଧ୍ୟ ପାଇପାରିବେ, କୌଣସି ଅସୁବିଧା ନେଇ, ରୋଡର ଅନେକ ସୁବିଧା। ପ୍ରଭୁ ଶୋଭନେଶ୍ୱର ଜଗତର କଲ୍ୟାଣ କରନ୍ତୁ, ଏହା ହିଁ ଆମର କାମନା ରହୁଛି। ନମସ୍କାର, ଜୟ ଶ୍ରୀ ଶିବଶମ୍ଭୁ।